1800 ମସିହାରେ କେମିତି ଦେଖାଯାଉଥିଲା କଟକ? ଆଜି ମୁଁ ଆପଣଙ୍କୁ ଅତୀତକୁ ନେଇଯିବି। କଟକର 103 ଏମିତି ଫଟୋ ମୁଁ ଆପଣଙ୍କ ଆଗରେ ରଖିବି ଯାହା ଆପଣ ଆଗରୁ କେବେ ବି ଦେଖିନଥିବେ। ଏ ଚିତ୍ରଟି ହେଉଛି 1878 ମସିହାରେ ନରାଜ କେମିତି ଦେଖାଯାଉଥିଲା। ଏ ଚିତ୍ର କହୁଛି ଯେ ସେତେବେଳେ କେତେ ଗ୍ରୀନେରୀ ରହିଥିଲା, ଏବେ ବି ଅଛି, କିନ୍ତୁ ଫରକ ଆପଣମାନେ ଦେଖିପାରୁଥିବେ। ବାରବାଟୀ ଦୁର୍ଗ 1875 ମସିହା। ଚିତ୍ର ହିଁ କହୁଛି ସେତେବେଳେ କେତେ ଅଧିକ ଗଛ ରହିଥିଲା, କିଭଳି ଭାବରେ ବାରବାଟୀ ଦୁର୍ଗ ଏବେ ରହିଛି ଆଉ ସେତେବେଳେ କ'ଣ ଥିଲା। ଏ ହେଉଛି 1875 ମସିହାର। ଏ ହେଉଛି 1873 ମସିହା ଲାଲବାଗ ହାଉସ। ଆପଣମାନେ ଏ ଫଟୋ ବୋଧହୁଏ ଆଗରୁ କେବେ ବି ଦେଖିପାରିନଥିବେ। ଆପଣଙ୍କୁ ଆଜି ଏସବୁ ଫଟୋ ମୁଁ ଦେଖାଉଛି। ଇଏ ହେଉଛି 1878 ଲାଲବାଗରୁ ଆଠଗଡ଼ର ପାହାଡ଼ ଦେଖାଯାଉଛି, ଆଉ କାଠଯୋଡ଼ିର ଦୃଶ୍ୟ ବି ଆପଣମାନେ ଦେଖିପାରୁଛନ୍ତି। ସେହିପରି ବର୍ତ୍ତମାନ ଦେଖିବା 1878 ମସିହାରେ ଢେଙ୍କାନାଳ ପାହାଡ଼ ଦେଖାଯାଉଛି, ମହାନଦୀର ଏ ହେଉଛି ଦୃଶ୍ୟ। ଏ ଜାଗାଟି କେଉଁଠି ଆପଣମାନେ ଯଦି ଜାଣିଛନ୍ତି ମୋତେ ନିହାତି କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏହାପରେ ରହିଛି 1875 ମସିହାରେ କିଭଳି ଭାବରେ ଜୋବ୍ରାରେ ବୋଟ୍ ନିର୍ମାଣ କରାଯାଉଛି, ଏ ହେଉଛି ତାର ଏକ ଚିତ୍ର। ସେଠି ସେହି ସମୟରେ କେମିତି ବୋଟ୍ ନିର୍ମାଣ କରାଯାଉଥିଲା, ଏ ହେଉଛି ତାର ଏକ ଚିତ୍ର। ମଙ୍ଗଳାବାଗ ହାଉସ 1878 ମସିହାରେ ଆପଣମାନେ ଏକ ଚିତ୍ର ଦେଖିପାରୁଛନ୍ତି, ମଙ୍ଗଳାବାଗ ହାଉସ ସେତେବେଳେ ଏଇଭଳି ଭାବରେ। ଏବେ ବି ସେଇ 1878 ମସିହାର ଆଉ ଏକ ଚିତ୍ର ଦେଖିବା ଯାହା ଆୱାର ହାଉସ। ମୁଁ ସେ ସମ୍ପର୍କରେ ବେଶୀ କିଛି ଜାଣିନି, ଯଦି ଆପଣମାନେ ଜାଣିଛନ୍ତି ନିହାତି ମୋତେ ଜଣାନ୍ତୁ। ଆଉ ଇଏ ହେଉଛି 1878 ମସିହାରେ ମିଷ୍ଟର ୱାଲକରଙ୍କ ଗାର୍ଡେନରୁ କିଭଳି ଭାବରେ ଦୃଶ୍ୟ ରହିଥିଲା, ଏ ହେଉଛି ତାର ଏକ ଚିତ୍ର। ସେହିପରି 1875ରେ ବାରବାଟୀ କିଭଳି ଭାବରେ ଦେଖାଯାଉଥିଲା, ବାରବାଟୀ ଦୁର୍ଗ କଥା ଆମେ ହେଉଛୁ 1875 ମସିହାରେ, ଏଭଳି ଭାବରେ ବାରବାଟୀର ଆପଣମାନେ କିଛି ଦୃଶ୍ୟ ଦେଖିପାରୁଛନ୍ତି। ତ ଏସବୁ ଚିତ୍ର ଆପଣଙ୍କ ନିକଟରେ ପ୍ରଥମ ଥର ପାଇଁ ପହଞ୍ଚୁଛି, ଆପଣଙ୍କୁ କେମିତି ଲାଗୁଛି ନିହାତି ମୋତେ ଜଣାନ୍ତୁ। ତେବେ ଇଏ ହେଉଛି ସୂତାହାଟରେ ମା ଦୁର୍ଗାଙ୍କର ପୂଜା ସମୟର ଚିତ୍ର, ପୁରୁଣା ଫଟୋ। ସୂତାହାଟରେ ମା ଦୁର୍ଗାଙ୍କର ପୂଜା ଚାଲିଛି। ଏ ହେଉଛି ଚୌଧୁରୀ ବଜାରର ଚାନ୍ଦି ମେଢ଼, ପୁରୁଣା ଫଟୋ, କେଉଁ ମସିହାର ମୁଁ ବି ନିଜେ ଜାଣିନି, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଇଏ ହେଉଛି ଖଡ଼ବିନ୍ ସାହିର ଦୁର୍ଗା ପୂଜା, ତାର ଏ ହେଉଛି ଏକ ପୁରୁଣା ଚିତ୍ର ଯାହା ଆପଣମାନେ ଦେଖିପାରୁଛନ୍ତି। ଏହାପରେ ଚିତ୍ର ରହିଛି ତାଜିଆ ଶୋଭାଯାତ୍ରା, ତାର ଚିତ୍ର, ଏ ହେଉଛି କଟକ ସହରର ତାଜିଆ ଶୋଭାଯାତ୍ରାର ଚିତ୍ର। ଏହାପରେ ଦେଖିବା କାଳିଗଳି ମାଙ୍କର ମନ୍ଦିର, ମାଙ୍କର ଚିତ୍ର ଦେଖିଲେ। ବର୍ତ୍ତମାନ ଧବଳେଶ୍ୱର ପୀଠ, ଗୋପାଳଜୀଉ ମନ୍ଦିର, ତାପରେ ରହିଛି ଦୋଳମୁଣ୍ଡାଇ ଜଗନ୍ନାଥ ମନ୍ଦିର, ମସ୍ତରା ମଠ ମାନସିକପାଟଣାରେ ରହିଛି, ଆପଣମାନେ ତାର ଚିତ୍ର ଦେଖୁଛନ୍ତି। ଗଡ଼ଗଡ଼ିଆ ମନ୍ଦିର ଦେଖନ୍ତୁ ପୂର୍ବରୁ କେମିତି ଦେଖାଯାଉଥିଲା, କଦମ ରସୁଲ ଚିତ୍ର ଆପଣମାନେ ଦେଖୁଛନ୍ତି। ଜୁମା ମସଜିଦ କଟକ, ତାର ଚିତ୍ର ବି ଆପଣମାନେ ଦେଖୁଛନ୍ତି। ବାରବାଟୀ ଦୁର୍ଗ କଥା ଦେଖିଲେ, ଗୁରୁଦ୍ୱାରା କାଳିଆବଦାରେ ରହିଛି, ମଧୁସୂଦନ ମାର୍ଗରେ ଥିବା ଚର୍ଚ୍ଚର ଚିତ୍ର ଆପଣ ଦେଖିଲେ। ସେହିପରି ପିଏମ୍ ଏକାଡେମୀର ଚିତ୍ର ଦେଖନ୍ତୁ, ପ୍ରଥମ ଥର ପାଇଁ ଆପଣ ଦେଖୁଛନ୍ତି। ବୋଷ ଭୁବନାନନ୍ଦ ସ୍କୁଲ ଅଫ୍ ଇଞ୍ଜିନିୟରିଂ, ତାର ଚିତ୍ର ବି ଆପଣ ଦେଖୁଛନ୍ତି। ଉତ୍କଳ ସାହିତ୍ୟ ସମାଜ ଟାଉନ୍ ହଲ୍ର ଚିତ୍ର ଆପଣମାନେ ଦେଖୁଛନ୍ତି। ଲାଲବାଗ ହାଉସ୍ କ୍ୟାଥଲିକ୍ ଚର୍ଚ୍ଚର ଆପଣମାନେ ଚିତ୍ର ଦେଖୁଛନ୍ତି। ବୁଦ୍ଧନାଥ ମନ୍ଦିର ଚୌଦ୍ୱାରର ଏ ହେଉଛି ଚିତ୍ର। ରାମସ୍ତୂପ ରହିଛି ଆପଣମାନେ ଦେଖୁଛନ୍ତି ବକ୍ସି ବଜାର। ରଘୁନାଥଜୀଉ ମନ୍ଦିର ତେଲେଙ୍ଗା ବଜାରରେ ରହିଛି, ଏ ହେଉଛି ଓଲ୍ଡ ସେକ୍ରେଟେରିଏଟ୍ କ୍ୟାଣ୍ଟନମେଣ୍ଟ ରୋଡ୍, କଟକର ପୁରୁଣା ଜେଲ୍ ଦର୍ଗା ବଜାରରେ ଯାହା ଏବେ ବି ଅଛି। ତାପରେ ଚିତ୍ର ବର୍ତ୍ତମାନ ଦେଖନ୍ତୁ କଟକ ମ୍ୟୁନିସିପାଲିଟିର ଶହୀଦ ଭବନର ଚିତ୍ର ବି ଆପଣମାନେ ଦେଖିବେ, ଏ ହେଉଛି କଟକ ମ୍ୟୁନିସିପାଲିଟିର ଚିତ୍ର। ଏହାପରେ ଆପଣମାନେ ଦେଖିବେ ଶହୀଦ ଭବନ ଯାହା ବର୍ତ୍ତମାନ କିଭଳି ରହିଛି, ପୂର୍ବରୁ କେମିତି ଦେଖାଯାଉଥିଲା, ଗୋଟେ ପୁରୁଣା ଫଟୋ ଶହୀଦ ଭବନର ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି। ପ୍ରଥମ ଥର ପାଇଁ ଆପଣମାନେ ଏସବୁ ଚିତ୍ର ଦେଖୁଛନ୍ତି, ପୁରୁଣା ସ୍ମୃତି ଆପଣଙ୍କର ମନେ ପଡ଼ିଯାଉଥିବ, ଯେଉଁମାନେ ଏସବୁ ଆମ ଭିତରୁ ଅନେକ ଦେଖିନାହାନ୍ତି ସେ ଦେଖୁଛନ୍ତି। ଇଏ ଗୋଟେ କଳାଶ୍ରୀ ଥିଏଟର ଦୋଳମୁଣ୍ଡାଇର, ଏ ହେଉଛି ଚିତ୍ର। କଳାଶ୍ରୀ ଥିଏଟର ଦୋଳମୁଣ୍ଡାଇରେ ଏଇଭଳି ଭାବରେ ରହିଥିଲା, ନିହାତି ଅନେକ ଇତିହାସ ରହିଛି। କଳା ବିକାଶ କେନ୍ଦ୍ର ବର୍ତ୍ତମାନ ବି ରହିଛି, ଆଜି କେମିତି ଦେଖାହେଉଛି, ପୂର୍ବରୁ କେମିତି ଦେଖାହେଉଥିଲା ଆପଣମାନେ ନିଜେ ଦେଖନ୍ତୁ। ସିଟି ହସ୍ପିଟାଲର ଏ ହେଉଛି ଏକ ପୁରୁଣା ଚିତ୍ର, କେଉଁ ମସିହାର ମୋ ପାଖରେ ସଠିକ୍ ତଥ୍ୟ ନାହିଁ, ତେବେ ଆପଣମାନେ ଦେଖନ୍ତୁ ସିଟି ହସ୍ପିଟାଲ
କେମିତି ଦେଖାଯାଉଥିଲା ପୂର୍ବରୁ। ଶୈଳବାଳା ଓମେନ୍ସ କଲେଜର ଚିତ୍ର ଏବେ ଏକ ପୁରୁଣା ଫଟୋ। ଷ୍ଟିୱାର୍ଟ କଲେଜ ଆପଣମାନେ ଦେଖୁଛନ୍ତି, ଖ୍ରୀଷ୍ଟ କଲେଜ, କ୍ରାଇଷ୍ଟ କଲେଜ ବି ଯାହା କହୁଛନ୍ତି, ଜନତା ରଙ୍ଗମଞ୍ଚ, ବାଙ୍କା ବଜାର, ଏ ହେଉଛି ଚିତ୍ର। ବହୁତ ପୁରୁଣା ଫଟୋ ରହିଛି, ଆପଣମାନେ ଦେଖୁଛନ୍ତି ପ୍ରଥମ ଥର ପାଇଁ। ସେହିପରି ଆଉ ଏକ ପୁରୁଣା ଥିଏଟର ଅନ୍ନପୂର୍ଣ୍ଣା ଥିଏଟର ବକ୍ସି ବଜାରରେ, ଯାହାର ଇତିହାସ ରହିଛି। ଏସ୍ସିବି ମେଡ଼ିକାଲ କଲେଜର ପୁରୁଣା ବିଲ୍ଡିଂ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ସେହିପରି ଏହାପରେ ଦେଖିବା ନୂଆ ଏସ୍ସିବି ବିଲ୍ଡିଂର ଚିତ୍ର। ବର୍ତ୍ତମାନ ତ ଆହୁରି ଆଗକୁ ଗଲାଣି, କିନ୍ତୁ ସେ ସମୟର ପୁରୁଣା ଆଉ ନୂଆ ଏସ୍ସିବିର ବିଲ୍ଡିଂ ଆପଣମାନେ ବର୍ତ୍ତମାନ ଦେଖୁଥିଲେ। ଏହାପରେ ଦେଖିବା ଲ କଲେଜ, ଏମ୍ଏସ୍ ଲ କଲେଜର ନୂଆ ବିଲ୍ଡିଂ, ସେତେବେଳର ନୂଆ ବିଲ୍ଡିଂ। ଏହାପରେ ପୁଣି ଥରେ ଦେଖିବା ଏମ୍ଏସ୍ ଲ କଲେଜର ପୁରୁଣା ବିଲ୍ଡିଂ କେମିତି ଥିଲା, ତାହା ମଧ୍ୟ ଆପଣ ବର୍ତ୍ତମାନ ଦେଖନ୍ତୁ। ସେହିପରି ଏହାପରେ ଦେଖିବା ସିଆର୍ଆର୍ଆଇର କ୍ୟାମ୍ପସ୍ ଯାହା ରହିଛି, ତା'ର ଚିତ୍ର କେମିତି ପୂର୍ବରୁ ଦେଖାଯାଉଥିଲା ବର୍ତ୍ତମାନ ମାନେ ଦେଖନ୍ତୁ ଆପଣମାନେ। ସିଆର୍ଆର୍ଆଇ କ୍ୟାମ୍ପସ୍, ସିଆର୍ଆର୍ଆଇର ବିଲ୍ଡିଂ ପୂର୍ବରୁ କେମିତି ଦେଖାଯାଉଥିଲା ଆପଣମାନେ ଦେଖିପାରୁଛନ୍ତି। ଏହାପରେ ଚିତ୍ର ଯାହା ଦେଖିବେ ଆପଣମାନେ, ବିଡ଼ାନାସୀ ରୋଟାରୀ ଆଇ ହସ୍ପିଟାଲ ଯେତେବେଳେ ନିର୍ମାଣାଧୀନ ରହିଥିଲା ସେହି ସମୟର ଏ ହେଉଛି ଚିତ୍ର। ଏହାପରେ ଫଟୋଟି ରହିଛି ଯାହା ରାଷ୍ଟ୍ରଭାଷା ପ୍ରଚାର ସମିତି, ଏ ହେଉଛି ତା'ର ପୁରୁଣା ଚିତ୍ର ଆପଣମାନେ ଦେଖୁଛନ୍ତି। ଏହାପରେ ଦେଖିବା କଟକ ମିଲେନିୟମ ଅଫିସ, କଟକ ମିଲେନିୟମ ଅଫିସ କିଛି ଏହିଭଳି ରହିଥିଲା, ଯାହାର ଚିତ୍ର ଆପଣମାନେ ପ୍ରଥମ ଥର ପାଇଁ ବୋଧେ ଦେଖୁଛନ୍ତି, ଅନେକଙ୍କ ପାଇଁ ଏସବୁ ଫଟୋ ପ୍ରଥମ ଥର ପାଇଁ। ଏହାପରେ ଚୋପ୍ରାର ଚିତ୍ର ବି ଦେଖନ୍ତୁ, ଏବେ ବି ପ୍ରାୟ ଏଇଭଳି ହିଁ ଦେଖାଯାଉଛି, କିନ୍ତୁ ଇଏ ଗୋଟିଏ ପୁରୁଣା ଚିତ୍ର ରହିଛି। ଏହାପରେ ପୁଣି ଥରେ ଆମେ ଦେଖିବା ବାରବାଟି ଦୁର୍ଗ ଆଉ ଗଡ଼ଖାଇର ଚିତ୍ର, ଏବେ ବି ପାଖାପାଖି ଏଇଭଳି ହିଁ ରହିଛି, କିନ୍ତୁ କିଛିଟା ଚେଞ୍ଜେସ୍ ହେଇଛି, ଆପଣମାନେ ନିଜେ ବି ଦେଖିପାରୁଥିବେ। ଏହାପରେ ମିଲିଟାରୀ ବରାକ ଚାଉଳିଆଗଞ୍ଜରେ ରହିଥିଲା, କିଭଳି ଭାବେ ରହିଥିଲା ତା'ର ଚିତ୍ର ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ପୁଣି ଥରେ ଜୋବ୍ରା ଫେରିଯିବା, ଲାଇଟ୍ ହାଉସ୍ ଆପଣମାନେ ସମସ୍ତେ ବର୍ତ୍ତମାନ ବି ଦେଖୁଥିବେ, ଇଏ ହେଉଛି ତା'ର ଏକ ପୁରୁଣା ଚିତ୍ର। ଏହାପରେ ଦେଖିବା କାଠ ଯୋଡ଼ିର ଚିତ୍ର କିଭଳି ଭାବରେ ପୁରୁଣା ରହିଥିଲା, କାଠ ଯୋଡ଼ି ନଦୀ, ଏଇଟା ଏକ୍ଜାକ୍ଟଲି କେଉଁ ଜାଗା କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାନ୍ତୁ, ଯେଉଁମାନେ ଜାଣିପାରୁଛନ୍ତି ଏଇଟା କେଉଁ ଜାଗା ବୋଲି। ସେହିପରି ସିଂହ କାମ ସେହି ସମୟରେ କେମିତି ରହିଥିଲା, ଗୋଟେ ପୁରୁଣା ଫଟୋଟି ରହିଛି ସିଂହ କାମକୁ ନେଇକି। ଏହାପରେ କଟକର ଆଉ ଏକ ପରିଚୟ ତା'ର କୃଷି କାମ, ତା'ର କିଛି ପୁରୁଣା ଫଟୋ ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି। ଦୂରଦର୍ଶନ କେନ୍ଦ୍ର ତୁଳସୀପୁରରେ ଯାହା ରହିଛି, ଯାହାକୁ ଆମେ ଟିଭି ସେଣ୍ଟର ରୋଡ଼ ବି କହୁ, ଏ ହେଉଛି ତା'ର ଏକ ପୁରୁଣା ଚିତ୍ର। ବର୍ତ୍ତମାନ ବି ଏଇଭଳି ହିଁ ଦେଖାଯାଉଛି, କିନ୍ତୁ ଏ ଗୋଟେ ପୁରୁଣା ଚିତ୍ର ଯାହାକୁ ମୁଁ ଆପଣଙ୍କ ପାଖକୁ ଆଜି ଆଣିଛି। ଦୂରଦର୍ଶନ ପରେ ଆକାଶବାଣୀର କଥା, ଆଉ ଏକ ଚିହ୍ନା ପରିଚିତ କହିପାରିବା ବିଲ୍ଡିଂ, କଲେକ୍ଟରେଟ୍ ବିଲ୍ଡିଂ ରହିଛି ପୁରୁଣା ଫଟୋ। ସେହିପରି ଏହା ପରେ ଯେଉଁ ଫଟୋ ଆମେ ଦେଖିବା ସେ ହେଉଛି ଓଲ୍ଡ କଣ୍ଟେନମେଣ୍ଟ କହିପାରିବା, କଚେରୀ ରୋଡ଼ ଯାହାକୁ ଆମେ ପୂର୍ବରୁ କହୁଥିଲେ। ତେବେ ଏହାପରେ ପୁଣି ଥରେ ଦେଖିବା ସ୍ୱରାଜ ଆଶ୍ରମ, ଏକ ଚିହ୍ନାନା, ଏକ ଗୁରୁତ୍ୱପୂର୍ଣ୍ଣ ଜାଗା କହିପାରିବା ସ୍ୱରାଜ ଆଶ୍ରମ। ବର୍ତ୍ତମାନ କ'ଣ ଦେଖାହେଉଛି, ଆଗରୁ କିଭଳି ରହିଥିଲା ଆପଣମାନେ ଦେଖନ୍ତୁ। ଜାନକୀନାଥ ଭବନ, ନେତାଜୀଙ୍କ ଜନ୍ମସ୍ଥାନ ସମସ୍ତେ ଆମେ ଦେଖୁଛେ, ପୂର୍ବରୁ ଏହା କେମିତି ରହିଥିଲା ତା'ର ଏକ ପୁରୁଣା ଛବି ଆପଣମାନେ ଦେଖିପାରୁଛନ୍ତି। ଗୌରୀଶଙ୍କର ପାର୍କ ନିକଟରେ ପଢ଼ିହାରି ପାଠାଗାର କେମିତି ପୂର୍ବରୁ ଦେଖାଯାଉଥିଲା, ପୂର୍ବର ଚିତ୍ର କେମିତି ରହିଥିଲା, ଏକ ତା'ର ନମୁନା। ଏହା ହେଉଛି ଟାଉନ୍ ହଲ୍, କଟକର ଆଉ ଏକ ସ୍ମୃତି ସାଉଁଟୁଥିବା ହଲ୍ ଟାଉନ୍ ହଲ୍, ବର୍ତ୍ତମାନ ବି ରହିଛି, ଚିତ୍ର ବଦଳିଛି, କିନ୍ତୁ ଟାଉନ୍ ହଲ୍ର ଏ ହେଉଛି ପୁରୁଣା ଛବି। ମା କଟକ ଚଣ୍ଡୀଙ୍କ ଫଟୋ ପୂର୍ବରୁ ଆମେ ଦେଖିଥିଲେ, ଇଏ ହେଉଛନ୍ତି ମା ଗଡ଼ଚଣ୍ଡୀ, ମା ଗଡ଼ଚଣ୍ଡୀଙ୍କର ଫଟୋ ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି, ବହୁତ ପୁରୁଣା ଫଟୋ। ସେହିପରି କଟକ ଚଣ୍ଡୀ ମନ୍ଦିର ଆପଣମାନେ ଦେଖନ୍ତୁ କିଭଳି ଭାବରେ ପୁରୁଣା ମନ୍ଦିର ରହିଥିଲା, ବର୍ତ୍ତମାନ ତ ବହୁତ ଚେଞ୍ଜେସ୍ ଆସିଲାଣି, ଆଗକୁ ବି ହେବ, କିନ୍ତୁ ଏ ହେଉଛି ପୁରୁଣା କଟକ ଚଣ୍ଡୀ ମନ୍ଦିରର ଦୃଶ୍ୟ। ଜୈନ ମନ୍ଦିର ରହିଛି ଚୌଧୁରୀ ବଜାରରେ, ବର୍ତ୍ତମାନ ବି ରହିଛି, ଏ ହେଉଛି ତା'ର ଏକ ପୁରୁଣା ଛବି। ଜୈନ ମନ୍ଦିର ଚୌଧୁରୀ ବଜାରରେ ରହିଛି, ଆପଣମାନେ ତା'ର ଦୃଶ୍ୟ ଦେଖୁଛନ୍ତି, ମୂର୍ତ୍ତି ମଧ୍ୟ ରହିଛି ଜୈନ ମନ୍ଦିରର। ବାରବାଟୀ ଦୁର୍ଗର ପୁରୁଣା ଏକ ଛବି, ଷୋଳପୁଅ ମା ପିଲଗ୍ରିମ୍ ରୋଡ଼ରେ ଯାହା ରହିଛି, ତା'ର ମନ୍ଦିର ଦେଖିଲେ ମାଆଙ୍କ ଦର୍ଶନ ବି କଲେ,
ଏହାପରେ ଯଦି ଆମେ ଦେଖିବା କିଭଳି ଭାବରେ ମିଶନ ସ୍କୁଲର ଚିତ୍ର ରହିଥିଲା, ତା'ର ଏକ ପୁରୁଣା ଛବି ଏବେ ବି ଏଇଭଳି ହିଁ ଦେଖାଯାଉଛି। ଭକ୍ତମଧୁ ବିଦ୍ୟାପୀଠ କାଜି ବଜାରରେ ରହିଛି, ଆପଣମାନେ ତା'ର ଏକ ପୁରୁଣା ଚିତ୍ର ଦେଖୁଛନ୍ତି। ରେଭେନ୍ସା କଲେଜର ହେଉଛି ଏକ ପୁରୁଣା ଚିତ୍ର, ଅନେକ ସ୍ମୃତି ରହିଛି ରେଭେନ୍ସା କଲେଜ ନେଇକି। ଗୁରୁତ୍ୱପୂର୍ଣ୍ଣ କଲେଜ କେବଳ କଟକ ପାଇଁ ନୁହେଁ, ଓଡ଼ିଶା ପାଇଁ ମଧ୍ୟ ରେଭେନ୍ସା କଲେଜର ହେଉଛି ପୁରୁଣା ଚିତ୍ର। ଗଡ଼ଗଡ଼ିଆ ଘାଟରେ କିଭଳି ଭାବରେ ଡଙ୍ଗା ଭସା ଯାଉଛି, ବର୍ତ୍ତମାନ ବି ଏଇଭଳି ଭିଡ଼ ରହୁଛି, ପୂର୍ବରୁ କିଭଳି ଭାବରେ ଭିଡ଼ ରହୁଥିଲା ତା'ର ଏକ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଗୋରା କବର ତୁଳସୀପୁରରେ ରହିଛି, ତା'ର ଏ ହେଉଛି ଏକ ପୁରୁଣା ଚିତ୍ର। ବର୍ତ୍ତମାନ ବାରବାଟୀ ଷ୍ଟାଡିୟମରେ ଏକ ଚିତ୍ର ଦେଖିବା, ପୁରୁଣା ଚିତ୍ର, ବର୍ତ୍ତମାନ ତ ଆଉ ଥରେ ନୂଆ ଭାବରେ ନିର୍ମାଣ ମଧ୍ୟ କରାଯାଉଛି, କିନ୍ତୁ ଏ ହେଉଛି ପୁରୁଣା ବାରବାଟୀ ଷ୍ଟାଡିୟମର ଏକ ଚିତ୍ର। କ୍ଲକ୍ ଟାୱାର ଆପଣମାନେ ଏବେ ବି ଦେଖିପାରୁଥିବେ, ସେଥିରେ ହାଇକୋର୍ଟ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ପୂର୍ବରୁ ହାଇକୋର୍ଟ କିଭଳି ଭାବରେ ଦେଖାହେଉଥିଲା, ଏକ ପୁରୁଣା ଚିତ୍ର ଆପଣଙ୍କ ନିକଟରେ ଆଜି ମୁଁ ଆଣିଛି। ଆପଣମାନେ ଏ ଚିତ୍ର ହୁଏତ ପ୍ରଥମ ଥର ଦେଖୁଥିବେ, ଇଣ୍ଡୋର ଷ୍ଟାଡିୟମର ଚିତ୍ର ବର୍ତ୍ତମାନ ବି କହିବି ଏଇଭଳିଆ ହିଁ ଦେଖାଯାଉଛି, କିନ୍ତୁ ପୂର୍ବର ଏ ହେଉଛି ଚିତ୍ର ଯାହା ଆପଣ ବୋଧ ହୁଏ ଆଗରୁ କେବେ ଦେଖିନଥିବେ। ଯଦି ଆପଣଙ୍କୁ ଭଲ ଲାଗୁଛି ନିହାତି ଜଣାନ୍ତୁ। ଦୁର୍ଗ ଭିତରେ ମନ୍ଦିରର ଭଗ୍ନାବଶେଷ, ବାରବାଟୀ ଦୁର୍ଗ ଯେତେବେଳେ ଖୋଳାଯାଇଥିଲା ଏ ହେଉଛି ସେହି ସମୟର କିଛି ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ଦୁର୍ଗର କିଛି କାନ୍ଥ ରହିଛି, ଯାହାକି ହୁଏତ ବର୍ତ୍ତମାନ ଦୃଶ୍ୟମାନ ହେଉଛି କି ନାହିଁ ମୁଁ ଜାଣିନି, ଆପଣମାନେ ନିହାତି ଭିଜିଟ୍ କରନ୍ତୁ। ତେବେ ଦୁର୍ଗର ଆଉ ଏକ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଏହା ଯେତେବେଳେ ଖୋଳାଯାଇଥିଲା ପ୍ରଥମ କରି, ଇଏ ହେଉଛି ସେହି ସମୟର ଦୃଶ୍ୟ। ତେବେ ବାରବାଟୀ ଦୁର୍ଗ କଥା ଆମେ ହେଉଛେ ଯେ ସେଠି କିଭଳି ଭାବରେ ବର୍ତ୍ତମାନ ବି ଏଇଭଳି ଚିତ୍ର କିଛି ଆପଣ ଦେଖିପାରୁଥିବେ, କିନ୍ତୁ ଯଦି ଆମେ ଦେଖିବା କିଛିଟା ଚେଞ୍ଜେସ୍ ହେଇଛି, କିନ୍ତୁ ଅନେକ ଗୁଡ଼ିଏ ସମାନ ଚିତ୍ର ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ବି ଆପଣ ଚିହ୍ନିପାରୁଥିବେ କେଉଁ ସ୍ଥାନ ଏହା ରହିଛି, କିନ୍ତୁ ବଦଳିଛି ନିଶ୍ଚିତ ଭାବରେ। ତେବେ ଖନନ ବେଳେ ରୂପା କଏନ୍ ମଧ୍ୟ ମିଳିଥିଲା, ତା'ର ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି। ରୂପା କଏନ୍ ଖନନ ସମୟରେ ମିଳିଥିଲା, ଏହା ସହିତ କେବଳ କଏନ୍ ନୁହେଁ, ଖନନ ବେଳେ ଅସ୍ତ୍ରଶସ୍ତ୍ର ମଧ୍ୟ ମିଳିଥିଲା, କିଛି ଏଭଳି ଭାବରେ ମୂର୍ତ୍ତି ମଧ୍ୟ ମିଳିଥିଲା, ଯାହାକି ଅନେକ କଥା କହୁଛି, ଇତିହାସର କଥା କହୁଛି, ଅତୀତର କଥା ଆମକୁ ଜଣାଇ ଦେଉଛି। ଅସ୍ତ୍ରଶସ୍ତ୍ର ଦେଖନ୍ତୁ କିଭଳି ଭାବେ ଖନନ ସମୟରେ ମିଳିଥିଲା, ବାରବାଟୀ ଦୁର୍ଗର ଏ ହେଉଛି ଯେତେବେଳେ ଖନନ କରାଯାଇଥିଲା ସେ ସମୟର ଦୃଶ୍ୟ। ତୋପ ବି ମିଳିଥିଲା, ହୁଏତ ସେଠି ଆପଣ ଏହାକୁ ଆଉ ଦେଖିବାକୁ ପାଇନଥିବେ, କିନ୍ତୁ ସେହି ସମୟରେ ଏଥିରୁ ତୋପ ବାହାରିଥିଲା, ଯେ କିଭଳି ଭାବରେ ସେହି ସମୟରେ ରହିଥିଲା। 1999 ଫଟୋ ଦେଖନ୍ତୁ, ଯେତେବେଳେ ବାରବାଟୀ ଦୁର୍ଗର ଖନନ ଆରମ୍ଭ ହୋଇଥିଲା, କିଭଳି ଭିଡ଼ ରହିଥିଲା, କିଭଳି ଭାବରେ ଶୁଭାରମ୍ଭ ହୋଇଥିଲା, ଏ ହେଉଛି ତା'ର ଚିତ୍ର। ବର୍ତ୍ତମାନ ଆପଣ ଦେଖୁଛନ୍ତି ସେହି 1999 ଫଟୋ, ଭାରତୀୟ ଆର୍ମି ଡାଇଭିଂ ଏବଂ କଳା ପ୍ରଦର୍ଶନ କରୁଥିଲା, ତାକୁ ଦେଖିବା ପାଇଁ ଏ ଭିଡ଼ ରହିଥିଲା 1999। ସେହିପରି 1830 ପେଣ୍ଟିଂ ରହିଛି ଏକ ଫେରି ଘାଟର, ତା'ର ଚିତ୍ର ଆପଣମାନେ ଦେଖୁଛନ୍ତି 1830 କିଭଳି ଭାବରେ ସେଠାକାର ଦୃଶ୍ୟ ରହିଥିଲା। ମା' ବୁଢ଼ୀ ଠାକୁରାଣୀଙ୍କର ଦର୍ଶନ ଆପଣ କରୁଛନ୍ତି, ଏକ ପୁରୁଣା ଫଟୋ, ମା' ବୁଢ଼ୀ ଠାକୁରାଣୀ କଟକରେ ଯାହା ରହିଛି, ମାଆଙ୍କର ମନ୍ଦିର ରହିଛି, ତା'ର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ତ ଇଏ ହେଉଛି ମା' ବୁଢ଼ୀ ଠାକୁରାଣୀଙ୍କର ମନ୍ଦିର, ପୁରୁଣା ମନ୍ଦିର, ସ୍ପଷ୍ଟ ଦେଖାଯାଉନି କିନ୍ତୁ ଆପଣମାନେ ଜାଣିପାରୁଥିବେ ଯେ କିଭଳି ଭାବରେ ଚିତ୍ର ରହିଛି। ବର୍ତ୍ତମାନ ମା' କଟକ ଚଣ୍ଡୀଙ୍କର ଫଟୋ ଆପଣମାନେ ଦେଖିପାରୁଛନ୍ତି, କଟକର ଅଧିଷ୍ଠାତ୍ରୀ ଦେବୀ। ଏବଂ ଆପଣମାନଙ୍କୁ କେମିତି ଏ ଭିଡ଼ିଓ ଲାଗିଲା, ଏ ଫଟୋ କେମିତି ଲାଗିଲା ନିହାତି ଜଣା।